ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଜୁନରେ ନୁହେଁ ଏହି ତାରିଖରେ ଆସିବ 14ତମ କିସ୍ତି। ସାରା ଦେଶରେ ପ୍ରାୟ 100 କୋଟି କୃଷକ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଲାଭ ପାଇଛନ୍ତି। ତେବେ କିସାନ ସମ୍ମାନ ନିଧିଙ୍କ 14ତମ କିସ୍ତି କିଛି ସମୟ ପାଇଁ ଅଟକି ରହିଛି। ଯେଉଁ କାରଣରୁ ଚାଷୀମାନେ ଚିନ୍ତିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ବାହାରୁଥିବା ସୂଚନା ଅନୁଯାୟୀ ପିଏମ୍ କିସାନ ସମ୍ମାନ ନିଧିଙ୍କ ପରିମାଣ ଜୁନ୍ 30 ପର୍ଯ୍ୟନ୍ତ ଆସିବ ନାହିଁ, କିନ୍ତୁ ଜୁଲାଇ ପ୍ରଥମ ସପ୍ତାହରେ ଆସିବ ବୋଲି କୁହାଯାଇଛି। 18 ବର୍ଷ ପରେ ଆସୁଛି ଟାଟା ଗ୍ରୁପର ଆଇପିଓ। ଟାଟା ଗ୍ରୁପର କମ୍ପାନୀ ଟାଟା ଟେକ୍ନୋଲୋଜି ଲିମିଟେଡ୍କୁ ଇନିସିଆଲ ପବ୍ଲିକ୍ ଅଫରିଂ ଜରିଆରେ ଫଣ୍ଡ ଏକାଠି କରିବା ପାଇଁ ସେବିର ମଞ୍ଜୁରୀ ମିଳିଯାଇଛି। ଟାଟା ଟେକ୍ନୋଲୋଜି ଅଟୋମୋବାଇଲ କମ୍ପାନୀ ଟାଟା ମୋଟର୍ସ ସବସିଡିଆରୀ ଟାଟା ଗ୍ରୁପ ପ୍ରାୟ 18 ବର୍ଷ ପରେ ଆଇପିଓ ନେଇ ଆସିଛି। ଏହା ପୂର୍ବରୁ 2004ରେ ଟିସିଏସ୍ର ଆଇପିଓ ଆସିଥିଲା। ଟାଟା ଟେକ୍ନୋଲୋଜିର ଏହି ଆଇପିଓ ସମ୍ପୂର୍ଣ୍ଣ ରୂପେ ଫର୍ ସେଲ୍। ତଦନୁସାରେ କମ୍ପାନୀ ନିଜ ପେଡ୍ ଅପ୍ ସେୟାର କ୍ୟାପିଟାଲ ପ୍ରାୟ 26.60% ଅର୍ଥାତ୍ 9.57 କୋଟି ଇକ୍ୱିଟି ସେୟାର ବିକିବ। ଏଫ୍ଡିଏଫ୍ସି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। ଏଫ୍ଡିଏଫ୍ସି ବ୍ୟାଙ୍କର ସମସ୍ତ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର। ଆସନ୍ତା ଜୁଲାଇ ମାସ 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଫ୍ଡିଏଫ୍ସି ବ୍ୟାଙ୍କ ଓ ଏଫ୍ଡିଏଫ୍ସି ଲିମିଟେଡ୍ ମର୍ଜର ତାରିଖ ପାଖେଇ ଆସୁଛି। ଗ୍ରୁପର ଅଧ୍ୟକ୍ଷ ଓ ସିଇଓ କେକି ମିସ୍ତ୍ରୀଙ୍କ ମୁତାବକ ଏଫ୍ଡିଏଫ୍ସି ଷ୍ଟକ୍ ଡିଟେଲିଂ ଜୁଲାଇ 13 ତାରିଖରୁ ପ୍ରଭାବୀ ହୋଇଯିବ। ଏହାର ଅର୍ଥ ହେଉଛି ଏହି ତାରିଖରୁ ଗ୍ରୁପର ହାଉସିଂ ଫାଇନାନ୍ସ ଫାର୍ମ ସେୟାର ଷ୍ଟକ୍ ଏକ୍ସଚେଞ୍ଜରୁ ହଟିଯିବ। ଏଫ୍ଡିଏଫ୍ସି ବ୍ୟାଙ୍କ ଏଫ୍ଡିଏଫ୍ସି ଲିମିଟେଡ୍ ମର୍ଜର ହେବା ପରେ ଏଫ୍ଡିଏଫ୍ସି ଦୁନିଆର ପଞ୍ଚମତମ ସବୁଠାରୁ ମୂଲ୍ୟବାନ ବ୍ୟାଙ୍କ ଭାବେ ପରିଗଣିତ ହେବ। କେନ୍ଦ୍ର ସରକାର କର୍ମଚାରୀଙ୍କ ମିଳିବ ଅଧିକ ଦିନର ଛୁଟି। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ତରଫରୁ ଆସିଛି ଏକ ବଡ଼ ଖୁସି ଖବର। ନିକଟରେ କେନ୍ଦ୍ର ସରକାର ନୂଆ ଲିଭ୍ ପଲିସି ଜାରି କରିଛନ୍ତି। ଏହି ଛୁଟି ନିୟମ ବିଷୟରେ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ନୂଆ ଲିଭ୍ ପଲିସି ଅନୁସାରେ ଆପଣ ଏବେ କେତୋଟି ଛୁଟି ନେଇପାରିବେ। କର୍ମଚାରୀଙ୍କୁ 42 ଦିନର ଛୁଟି ମିଳିବା ନେଇ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଛି। ଗାଡ଼ି ଚାଳକ ସାବଧାନ, ଏଣିକି ସିଧା 2 ବର୍ଷ ପାଇଁ ଜେଲ୍। ଦିନକୁ ଦିନ ଟ୍ରାଫିକ୍ ନିୟମ ଖୁବ୍ କଡ଼ାକଡ଼ି ହେଉଛି। ବିଭିନ୍ନ କାଗଜପତ୍ର ସାଙ୍ଗକୁ ଡ୍ରାଇଭରଙ୍କ କାର୍ଯ୍ୟକଳାପ ଉପରେ ନଜର ରଖି ଚାଲାଣ କାଟିଛନ୍ତି ଟ୍ରାଫିକ୍ ପୋଲିସ। ଏହା ସତ୍ତ୍ୱେ ମଧ୍ୟ ଅନେକ ଅମାନିଆ ଲୋକ ଏହି ନିୟମକୁ ଭାଙ୍ଗୁଥିବାର ଦେଖାଯାଉଛି। ଫଳରେ ନିଜର କ୍ଷତି କରିବା ସହ ଅନ୍ୟମାନଙ୍କର ମଧ୍ୟ କ୍ଷତି ଘଟାଉଛନ୍ତି ଏମାନେ। ତେଣୁ ଏହି କାରଣ ଯୋଗୁଁ ଟ୍ରାଫିକ୍ ନିୟମ ଆହୁରି କଡ଼ାକଡ଼ି କରାଯାଉଛି। କିନ୍ତୁ ଏଣିକି ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ଚାଲାଣ କଟାଯିବନି, ବରଂ ଭୁଲ କଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ପ୍ରତି ଏକର ପିଛା 5,000 ଦେଉଛନ୍ତି ସରକାର। ଅନେକ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ। ସେଥିମଧ୍ୟରୁ ଗୋଟିଏ ହେଉଛି ରାୟଥୁ ବନ୍ଧୁ ଯୋଜନା। ଏହି ଯୋଜନା ଅଧୀନରେ ସରକାର ପ୍ରତ୍ୟେକ ଋତୁକାଳୀନ ଫସଲ ସମୟରେ 1 ଏକର ଉପରେ 5,000 ଟଙ୍କା ପ୍ରଦାନ କରନ୍ତି। ରାୟଥୁ ବନ୍ଧୁ ଯୋଜନା ଏକାଦଶ କିସ୍ତି ଅଧୀନରେ ତେଲେଙ୍ଗାନା ସରକାର ପ୍ରାୟ 70 ଲକ୍ଷ ଚାଷୀଙ୍କୁ 7,720.29 କୋଟି ଟଙ୍କା ଟ୍ରାନ୍ସଫର ଆରମ୍ଭ କରିଛନ୍ତି। ଏକର ପିଛା 5,000 ଚାଷୀଙ୍କ ଆକାଉଣ୍ଟରେ ଜମା ହେବ, ଯାହାଦ୍ୱାରା କୃଷକ ମଞ୍ଜି, ସାର, କୀଟନାଶକ ଏବଂ କ୍ଷେତରେ ପ୍ରସ୍ତୁତି ଖର୍ଚ୍ଚ ସହାୟତା ପାଇବା। ଏହି ଯୋଜନା ଅଧୀନରେ ରାଜ୍ୟର 31ଟି ଜିଲ୍ଲା 1.42 କୋଟି ଏକର କୃଷିଜମି ଅନ୍ତର୍ଭୁକ୍ତ କରାଯାଇଛି। ଦେଶରେ ହେବ ଚାକିରି ବର୍ଷା। ଦେଶରେ ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ବଡ଼ ଖବର। ଆଗାମୀ ଦିନରେ ସାରା ଦେଶରେ ଚାକିରିର ବର୍ଷା ହେବାକୁ ଯାଉଛି। ସମଗ୍ର ଭାରତ ବର୍ଷରେ 50,000ରୁ ଅଧିକ ଲୋକଙ୍କୁ ଚାକିରି ସୁଯୋଗ ସୃଷ୍ଟି ହେବ। ଉତ୍ତରପ୍ରଦେଶର ଲକ୍ଷ୍ନୌର ଲୁଲୁ ମଲ୍ ଏଭଳି ଏକ ବଡ଼ ସୁଯୋଗ ଆଣିବାକୁ ଯାଉଛି। ଏହି ମଲ୍କୁ ନିର୍ମାଣ କରିଥିବା ସଂଯୁକ୍ତ ଆରବ ଏମିରେଟ୍ସର ଲୁଲୁ ଗ୍ରୁପ ଦେଶରେ 10,000 କୋଟି ଟଙ୍କା ନିବେଶ କରିବାକୁ ଯାଉଛି। ଭାରତୀୟ ମୂଳ ଉଦ୍ୟୋଗପତି ଓ ଲୁଲୁ ଗ୍ରୁପର ଅଧ୍ୟକ୍ଷ ୟୁସୁଫ ଅଲି କମ୍ପାନୀର ଭବିଷ୍ୟତ ପ୍ଲାନିଂ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତରେ ଲୁଲୁ ଗ୍ରୁପ 20,000 କୋଟି ଟଙ୍କା ନିବେଶ କରିସାରିଛି।
ଏବେ ବିନା ଲାଇସେନ୍ସରେ ରପ୍ତାନି ହେବ 25 କିଲୋମିଟର ରେଞ୍ଜଯୁକ୍ତ ଡ୍ରୋନ୍। ଦେଶରେ ଡ୍ରୋନ୍ ନିର୍ମାଣକୁ ପ୍ରୋତ୍ସାହନ ଦେବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ଏ କ୍ରମେ ଭାରତ ସରକାର ନାଗରିକଙ୍କ ଦ୍ୱାରା ବ୍ୟବହାର ହେଉଥିବା ଡ୍ରୋନ୍ ରପ୍ତାନି ନୀତିରେ ପରିବର୍ତ୍ତନ କରିଛନ୍ତି। ନାଗରିକ ବ୍ୟବହାର ପାଇଁ ଉଦ୍ଦିଷ୍ଟ କିଛି ସ୍ୱତନ୍ତ୍ର ବୈଶିଷ୍ଟ୍ୟଯୁକ୍ତ ଡ୍ରୋନ୍ ଏବଂ ମାନବ ରହିତ ଏରିଏଲ୍ ଭେହିକିଲ୍ସର ରପ୍ତାନିକୁ ମଞ୍ଜୁରି ଦିଆଯାଇଛି। ଫଳରେ 25 କିଲୋମିଟର ତଥା ଏହାଠାରୁ କମ୍ ଦୂରତ୍ୱ ଯାଉଥିବା ଏବଂ 25 କିଲୋରୁ କମ୍ ଓଜନ ଉଠାଇବାର କ୍ଷମତା ରଖିଥିବା ଡ୍ରୋନ୍ କିମ୍ବା UAVକୁ ବିନା ଲାଇସେନ୍ସ ରପ୍ତାନି କରାଯାଇପାରିବ।